ତାଙ୍କ କବ୍ଜାରେ ନିରୀହ ଯୁବକ ବିଦେଶରେ କାମ ଦେବାର ପ୍ରଲୋଭନ ଦେଖାଇ କରୁଛନ୍ତି ଠକେଇ। ଓମାନ ଓ କୁଏତରେ ଚାକିରି କରାଇଥିବା ନାଁରେ ଲଗାଉଛନ୍ତି ଚୁନ। ଆଳି ଥାନା ଅନ୍ତର୍ଗତ ବେଲସରପୁର ଗାଁର ଏ ଯୁବକମାନେ ହୋଇଛନ୍ତି ଠକେଇର ଶିକାର। ଓମାନ ଓ କୁଏତରେ ଚାକିରି କରାଇଦେବ କହି ଜଣକ ପିଛା 1,00,000 ଟଙ୍କା ଠକି ନେଇଛି ଦଲାଲ। ଦଲାଲ ଜଣକ ପ୍ରଥମେ ଏମାନଙ୍କୁ ଦିଲ୍ଲୀ ଡାକିଥିଲା, ମାତ୍ର ଦିଲ୍ଲୀରେ ପହଞ୍ଚିବା ପରେ ଅମୂଲ୍ୟ ସେମାନଙ୍କୁ ଧରାଛୁଆଁ ଦେଇନଥିଲା। ସେହିଭଳି ଦେଢ଼ ମାସ ପୂର୍ବେ 70,000 ଟଙ୍କା ନେଇ ଟୁରିଷ୍ଟ ଭିସାରେ ଯୁବକଙ୍କୁ ଓମାନ ନେଇଥିଲା ଦଲାଲ, କିନ୍ତୁ ଓମାନରେ ପହଞ୍ଚିବା ପରେ ସେମାନଙ୍କୁ କୌଣସି କମ୍ପାନୀ ନେଇନଥିଲା, ଫଳରେ ସେଠୁ ନିରାଶ ହୋଇ ଫେରିଛନ୍ତି ଏହି ଯୁବକ। ସେ ଆମକୁ କହିଲା ଯେ ବିଦେଶ ଯିବା ପାଇଁ ଓମାନ ଯିବ, ଆମକୁ କହିଲା ହଁ ଯିବୁ, ଆମେ 5 ଜଣ ପିଲା ଚାନ୍ଦବାଲିରୁ କହିଲେ କେତେ ଟଙ୍କା, ଆମେ ପଚାରିଲୁ କେତେ ଟଙ୍କା ଅଫିସ ଚାର୍ଜ, କହିଲେ 70,000 ଟଙ୍କା ଅଫିସ ଚାର୍ଜ। ଆମେ ବି ଟଙ୍କା ପରିଶୋଧ କଲୁ ତାକୁ, କଲା ପରେ ଆମକୁ ଫଲ୍ସ ଭିସା ଦେଇକି 3 ମାସିଆ ଭିସା ଦେଇକି ଆମକୁ ଓମାନ ନେଇଥିଲା। ଦେଢ଼ ମାସ ହେଇଗଲା, ଓମାନର କୌଣସି କମ୍ପାନୀ ଆମକୁ ନେଲା ନାହିଁ କି କମ୍ପାନୀ ବୁଝିଲାନି। ତାପରେ ଆମେ ରିଟର୍ନ ଆସିକି ବମ୍ବେର 15 ଦିନ ରହିଲୁ। ବମ୍ବେର 15 ଦିନ ରହିଲା ପରେ ଅମୂଲ୍ୟକୁ ଫୋନ୍ କଲୁ ଯେ କ'ଣ ଘଟଣା, ଆମେ ଏଠି ପଡ଼ିକି ରହିଛୁ ନା, ତମେ ଘରକୁ ପଳେଇ ଆସ ଯେ ମୁଁ ତମେ ବ୍ୟବସ୍ଥା କରିବି। ଆମେ ଯେଉଁଦିନ ଆସିକି ପହଞ୍ଚିଲୁ, ଟ୍ରେନ୍ ଆସିକି ପହଞ୍ଚିଲୁ ଘରେ, ସେ ସେଇଦିନ ରାତିରେ ବମ୍ବେ ପଳାଇଗଲା। ତାପରେ ସେଇଦିନ ଠାରୁ 2-1 ମାସ ହେଲାଣି ଅମୂଲ୍ୟର ଦେଖା ସାକ୍ଷାତ ନାହିଁ, ଯେବେ ଫୋନ୍ କଲା କିନ୍ତୁ ଫୋନ୍ ରିସିଭ୍ କରୁନି କି କିଛି ଉତ୍ତର ବି ଦେଉନି। ନିରୀହ ଯୁବକଙ୍କୁ କିଭଳି ଦଲାଲ ଟାର୍ଗେଟ୍ କରୁଛନ୍ତି ଏ ହେଉଛି ସେ ଚିତ୍ର। ଗରିବ ଯୁବକଙ୍କ ପଇସାରେ ମାଲେମାଲ ଦଲାଲ ନିରୀହ ଯୁବକମାନଙ୍କୁ ବିଦେଶରେ ଚାକିରି କରାଇଥିବାର ପ୍ରଲୋଭନ ଦେଖାଇ ସେମାନଙ୍କ ଠାରୁ 1,00,000 ଟଙ୍କା ଠକେଇ ନେବା ପରେ ଦଲାଲ ଫେରାର ହେଉଥିବା ବେଳେ ହଇରାଣ ହେଉଛନ୍ତି ନିରୀହ ଯୁବକ। ଏଭଳି ଏକ ଠକାମିର ଶିକାର ହୋଇ ଆଳି ଥାନାର ଦ୍ୱାରସ୍ଥ ହୋଇଛନ୍ତି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର 25ରୁ ଉର୍ଦ୍ଧ ଯୁବକ। ଆମେ ନ୍ୟାୟ ଚାହୁଁଛୁ, ଆଇଏସି ଆମର ଆଳି ଥାନା ଆଇଏସିଙ୍କ ପାଖରେ ନିବେଦନ କରୁଛୁ, ଆମକୁ ନ୍ୟାୟ ଦେଉ, ଆମେ ପଇସା କ'ଣ କେମିତି ଫେରିପାଇବୁ, କାହିଁକି ଆମେ ବ୍ୟାଙ୍କରୁ ଲୋନ୍ ଆଣିଛୁ, 100 କୁ 10% ଇଣ୍ଟରେଷ୍ଟରେ ଆମେ ପଇସା ଆଣିକିରି ଆମେ ତାକୁ 1,00,000 ଟଙ୍କା ଦେଇଛୁ। ପ୍ଲସ୍ ଆମେ ଦିଲ୍ଲୀ ଯାଇକି 20,000 ଖର୍ଚ୍ଚ କରାଯାଉ, କଲିକତା ମେଡ଼ିକାଲ ସେଠି 15,000 ଖର୍ଚ୍ଚ, ଏମିତିକି ଆମର 1,50,000 ପରେ ଗୋଟା ପିଲା ପିଛା କୁଏତ ପିଲାଙ୍କର ଯାଇଛି। ଆମେ କୁଏତ ପିଲା ହେଉଛି 26 ଜଣ ଆଉ ଓମାନ ପିଲାଙ୍କ କଥା ସେ 12 ଜଣ। ଆମ ଆଳି ଅଞ୍ଚଳ ନୁହଁ, ସମଗ୍ର ଓଡ଼ିଶାରେ ଏଇଭଳି ଯେଉଁମାନେ ଦଲାଲମାନେ ଠକୁଛନ୍ତି, ବେକାର ଯୋଗୁଁ ଠକୁଛନ୍ତି, ତାଙ୍କ ବିରୁଦ୍ଧରେ କଡ଼ା ଶାସ୍ତି ଗ୍ରହଣ କରାଯାଉ। ଏଥିପାଇଁ ମୁଁ ପ୍ରଶାସନ ଅନୁରୋଧ କରିବି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆମର ଯେ ଲେବର କାର୍ଯ୍ୟାଳୟ ଅଛନ୍ତି, ସମାଧ୍ୟକ୍ଷ ଅଛନ୍ତି ଏବଂ କଲେକ୍ଟର ଅଛନ୍ତି, ତାଙ୍କୁ ଅନୁରୋଧ କରିବି ଏଠି ଆପଣମାନେ ସହଯୋଗ କରି ଏ ଯେଉଁ ଠକିଛି ନାଳି ପିଲା ତାଙ୍କ ଟଙ୍କା ଫେରତ ପାଇବା ସଙ୍ଗେ ସଙ୍ଗେ ଯେଉଁମାନେ ଦାଦନ ଶ୍ରମିକଙ୍କୁ ନେଇ ଠକଉଛନ୍ତି ବାହାରେ, ହଇରାଣ ହେଇକି ବହୁତ କଷ୍ଟରେ ଏମାନେ ଆସିଛନ୍ତି, ତାଙ୍କ ଟଙ୍କା ଫେରି ପାଇବା ପାଇଁ ଏବଂ ଏଭଳି ଦଲାଲ ବ୍ୟବସ୍ଥାକୁ ପ୍ରତିରୋଧ କରିବା ପାଇଁ ଶ୍ରମ କାର୍ଯ୍ୟାଳୟ ଏଥିପାଇଁ ଦୃଢ଼ ପଦକ୍ଷେପ ନେଲେ ମୁଁ ଖୁସି ହେବି। ଓଡ଼ିଶାରେ କର୍ମର ସନ୍ଧା ନ ପାଇ ଦାଦନ ଖଟିବାକୁ ବିଦେଶ ମୁହାଁ ହେଉଥିବା ନିରୀହ ଯୁବକମାନଙ୍କୁ ଦଲାଲମାନେ ଠକିବାରେ ଲାଗିଛନ୍ତି। ମିଥ୍ୟା ଟିକେଟ୍ ଦେଇ ସେମାନଙ୍କୁ ବିଦେଶ ନେବା ପରେ ଦଲାଲମାନେ ସେମାନଙ୍କ ହାତ ଛାଡ଼ି ଦେଉଛନ୍ତି। ଏହି ଘଟଣା ସମଗ୍ର ଓଡ଼ିଶାରେ ଘଟୁଥିବାରୁ ରାଜ୍ୟ ସରକାର, ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅଧିକାରୀ ଓ ଜିଲ୍ଲାପାଳଙ୍କ ଦୃଷ୍ଟି ଦେଇ ଦଲାଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ହୋଇପଡ଼ିଛି। ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।